ପିଲାମାନେ, ଆଜି ହେଉଛି ବିଶ୍ୱ ମାତୃ ଦିବସ। ମା ଏଭଳି ଗୋଟିଏ ଶବ୍ଦ, ଯେଉଁ ଶବ୍ଦରେ ମଧୁରତା, ଆନ୍ତରିକତା, ସ୍ନେହ, ମମତା ଭରି ରହିଥାଏ, ଯାହାକୁ କି ବର୍ଣ୍ଣନା କରିବା ଏକ କଷ୍ଟକର ବ୍ୟାପାର। ମାଆର ମହନୀୟତାକୁ କେତେ କବି, କେତେ ଲେଖକ, କଲମରୁ କାଳି ସରିଯାଇଛି, କାଗଜ ସରିଯାଇଛି, କିନ୍ତୁ ମାଆର ବର୍ଣ୍ଣନା ସରିନାହିଁ। ମାଆର ମହନୀୟତାକୁ ସାଧାରଣ ଭାଷାରେ ବି କେହି ପ୍ରକାଶ କରିପାରିବେ ନାହିଁ। ପ୍ରସନ୍ନ ପାଟଶାଣୀଙ୍କ ଭାଷାରେ, ଖାଇ ନଥିଲେ ଖୁଆଇ ଦିଏ ଜହ୍ନ ମାମୁଁ କଥା କହି, ଶୋଉ ନଥିଲେ ଶୁଆଇ ଦିଏ ଗୁଣୁ ଗୁଣୁ ଗୀତ ଗାଇ। ଆହୁରି ପଦେ ସେ ଲେଖିଛନ୍ତି, ଯେତେ ଖାଇଥିଲେ ମୋଟେ ଖାଇନାହୁଁ, ମା କହୁଥିବ ଖା ଖା, ଖାଇବା ବେଳକୁ ଭାରିଯା କହିବ ଉଠୁ ଉଠୁ ଯା ଯା। ମା ଠାରୁ ବଡ଼ ଦୁନିଆରେ କେହି ନାହାନ୍ତି। ଗୋକୁଳାନନ୍ଦ ପଟ୍ଟନାୟକଙ୍କ ଭାଷାରେ, ମା ସିନା ଜାଣେ ପୁଅ ମନ କଥା, କାହୁଁ ଜାଣିବ ରମଣୀ, ସେହି ପରକାରେ ଭାଇ ମନ କଥା ଜାଣଇ ସିନା ଭଉଣୀ। ତାଙ୍କର ଆଉ ପଦେ, ଗୁଣୁ ଗୁଣୁ ଗୀତ ଶୁଣୁ ଶୁଣୁ ଥରେ ମା କହୁଥିବ ଗା ଗା, ସେତିକି ବେଳକୁ ଭାରିଯା କହିବ କାହିଁକି ହେଉଛ ଭେଁ ଭାଁ। ଗୋପବନ୍ଧୁ ଦାସଙ୍କ ଭାଷାରେ, ମା ହାତ ରନ୍ଧା ତୁଚ୍ଛା ଭାତ ଥାଳି ଲାଗଇ ସତେ କି ଅମୃତଠୁ ବଳି, ପୁଅ ହେଉ ପଛେ ଛୋଟା କେମ୍ପା ଅନ୍ଧ, ମା ଆଖିରେ ସେ ପୂର୍ଣ୍ଣମୀର ଚାନ୍ଦ। ସେହିଭଳି ମଧୁସୂଦନ ରାଓଙ୍କ ଭାଷାରେ, ମା ମା ଡାକ ଅଟଇ ବାବୁ କେଡ଼େ ମଧୁର, ମା ବୋଲି କିଏ ଡାକିଲେ ଝରେ ଅମୃତଧାର। କବି ମନୋଜ ମିଶ୍ରଙ୍କ ଭାଷାରେ, ମାଆର ସ୍ନେହ ମାଆର ମମତା ଜଗତରେ ପରା ବନ୍ଧା ଯାର ସୂତା। ସେଭଳି ପ୍ରଭଞ୍ଜନ ପତିଙ୍କ ଭାଷାରେ, ମନ୍ଦିର ନେତ ମା ପଣତ ଦୁଇଟି ଯାକ ଏକା, ମନ୍ଦିର ନେତ ଭକତ ଖୋଜେ ମା ପଣତ ରକ୍ଷା, ସ୍ୱର୍ଗ ସମାନ ଲାଗେ ଆମକୁ ବସି କୋଳରେ ତାର, ପଣତ ତାର ଛାଇ ଆମର ବିପଦୁ କରେ ପାର। ଗଙ୍ଗାଧର ମେହେରଙ୍କ ଭାଷାରେ, ପୁତ୍ରର କଥା ଜାଣେ ଗର୍ଭଧାରିଣୀ, ଯେସନେ ଭାଇ କଥା ଜାଣେ ଭଗିନୀ। ଏହିସବୁ କବିମାନଙ୍କର ଲେଖା ମା ଉପରେ ଆମେ ପଢ଼ିଲା ପରେ ବା ଜାଣିଲା ପରେ ମାଆର ସ୍ଥାନ କେତେ ଉଚ୍ଚରେ, ଆମେ ସହଜରେ ୟାକୁ ଅନୁମାନ କରିପାରିବା। ତେଣୁ ଯାହାର ଦୟା, କ୍ଷମା, ତ୍ୟାଗ ଆଗରେ ବଡ଼ ବଡ଼ ମହାପୁରୁଷମାନେ ମୁଣ୍ଡ ନୁଆଇଁଛନ୍ତି, ଯେଉଁ ମାଆର ପଣତ ବିଶାଳ ଆକାଶ ଠାରୁ ବଡ଼, ଯାହାର ସ୍ନେହ ମମତା ସାଗର ଠାରୁ ଆହୁରି ଗଭୀର, ଯାହାର ସହନଶୀଳତା ଗୁଣ ପାହାଡ଼ ଠାରୁ ଆହୁରି କଠିନ, ଯାହାର ହୃଦୟର କୋମଳତା ଫୁଲଠାରୁ ଆହୁରି କୋମଳ, ସର୍ବୋପରି ଯାହାର ସ୍ନେହ, ଶ୍ରଦ୍ଧା, ଭକ୍ତି ଅତୁଳନୀୟ, ମମତାମୟୀ ମାଆର ସଂଜ୍ଞା ତଥା ପ୍ରକୃତ ଆକ୍ଷରିକ ଅର୍ଥ ପୋଥି ପରେ ପୋଥି ଗଢ଼ିଲେ ବି ମିଳିବା ଅସମ୍ଭବପର। ତେଣୁ ଗୋଟିଏ ବାକ୍ୟରେ କହିବାକୁ ଗଲେ, ଯିଏ ଆମକୁ 10 ମାସ 10 ଦିନ ଗର୍ଭ କଷ୍ଟ ସହ୍ୟ କରି ଭୂମିଷ୍ଠ କରାଇଛି, ସେଇ ମାଆର ଅତୁଳନୀୟ ଅମାପ ଅବଦାନକୁ କେହି କେବେ ବି ଭୁଲି ପାରିବେନି। ସେହି କରୁଣାମୟୀ, ଅଭୟ ପ୍ରଦାୟିନୀ, ଦୁଃଖ ବିନାଶିନୀ ମାଆର ପାଦ ପଦ୍ମରେ ଆମର କୋଟି କୋଟି ପ୍ରଣାମ। ମାତୃ ଦିବସ ପ୍ରଥମେ କେଉଁଠି ପାଳନ କରାଯାଇଥିଲା? ପ୍ରଥମେ ଏହି ଦିବସ ପ୍ରାଚୀନ ଗ୍ରୀସରେ ମହା ଆଡ଼ମ୍ବରରେ ପାଳନ କରାଯାଉଥିଲା। ଏହି ମହାନ ଦିବସଟିକୁ ଦେବମାତା ରିଆଙ୍କୁ ସମ୍ମାନ ପ୍ରଦର୍ଶନ କରିବା ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରାଯାଇଥିଲା। ତତ୍ପରେ 1600 ମସିହାରୁ ଇଂଲଣ୍ଡରେ ପାଳନ କରାଗଲା। ସେତେବେଳେ ପିଲାମାନେ ଅତି ପ୍ରିୟ ମା ପାଖକୁ ମଦର କେକ୍ ନେଇ ତଥା ଆଶୀର୍ବାଦ ଭିକ୍ଷା ନେବା ପାଇଁ ଚାକିରିରୁ ଛୁଟି ନେଇ ଆସୁଥିଲେ। ଏହି ଇଂଲଣ୍ଡର ମାତୃପୂଜା କ୍ରମଶଃ ସମଗ୍ର ୟୁରୋପରେ ମଦର୍ସ ଡେ, ମାତୃ ଦିବସ ରୂପେ ପାଳିତ ହେଉଛି। ପ୍ରଥମେ ଏହି ମାତୃ ଦିବସ ବୋଷ୍ଟନଠାରେ 1872 ମସିହାରେ ମହାସମାରୋହରେ ପାଳନ କରାଗଲା। ତାପରେ 1907 ମସିହାରୁ ସମଗ୍ର ଯୁକ୍ତରାଷ୍ଟ୍ର ଆମେରିକାରେ ଏହି ମହାନ ଉତ୍ସବ ପାଳନ କରାଗଲା। ମାତୃ ଦିବସର ବିଶାଳ ପ୍ରଭାବ ସମଗ୍ର ପୃଥିବୀରେ ପଡ଼ିଲା। ଏହି ଉତ୍ସବ ଡେନମାର୍କ, ତୁର୍କୀ, ଅଷ୍ଟ୍ରେଲିଆ, ଇଟାଲୀ ଆଦି ପୃଥିବୀର ବିଭିନ୍ନ ଦେଶମାନଙ୍କରେ ପାଳନ କଲେ। ଆମ ଭାରତରେ ମାତୃ ଦିବସ ପାଳନ ଟିକେ ନିଆରା। ଦେବଭୂମି ଭାରତ, ମାଆର ସ୍ଥାନ ଭାରତବର୍ଷରେ ବହୁ ଉଚ୍ଚରେ। ବହୁ ପୁରାତନ କାଳରୁ ମାଆର ଭୂମିକାକୁ ଭୂୟସୀ ପ୍ରଶଂସା କରାଯାଇଛି। ଜାତି, ଧର୍ମ, ବର୍ଣ୍ଣ, ଭାଷା, ସଂସ୍କୃତି ଠାରୁ ବହୁ ଊର୍ଦ୍ଧ୍ୱରେ ମମତାମୟୀ ମା'। ମାତୃପୂଜାର ପବିତ୍ର ପରମ୍ପରା ଆମ ଦେଶରେ କେଉଁ ପୁରାତନ କାଳରୁ ପାଳିତ ହୋଇ ଆସୁଛି। ଆମ ମା' ଆମ ପାଇଁ ସବୁକିଛି। ଯିଏ ନିଜ ସନ୍ତାନକୁ ତାର କିଛି ଉତ୍ସର୍ଗ କରିଦିଏ, ସବୁକିଛି ଉତ୍ସର୍ଗ କରିଦିଏ, ତାର ଅବଦାନ କେହି ଭାଷାରେ ବର୍ଣ୍ଣନା କରିପାରିବେ ନାହିଁ। ପିଲାଟି ଦିନରୁ ସେ ବହୁ ଘାତ ପ୍ରତିଘାତ ସହି ଆମକୁ ମଣିଷ କରାଏ। ତା ବାଉଛାୟା ତଳେ ରହି ଆମେ ନିଜକୁ ବୀର ସନ୍ତାନ ରୂପେ ସୁରକ୍ଷିତ ବୋଲି ଗର୍ବ ଅନୁଭବ କରୁ। ତା ସ୍ନେହ ମମତାର ପଣତ ତଳେ ରହି ଆମେ ସବୁ ଦୁଃଖ ଭୁଲିଯାଉ। ତାର ଆଞ୍ଜୁଳାଏ ସୁଖ ତଥା ସ୍ନେହ ମମତା ଆମ ପାଇଁ ସ୍ୱର୍ଗଠାରୁ ବଡ଼। ମାଆର ପ୍ରତ୍ୟେକ ଗାଳି ଗାଁର ଦାଣ୍ଡ ଧୂଳି ଭାବି କରୁଣାମୟୀ ମାଆର ଉତ୍ସର୍ଗୀକୃତ ଜୀବନକୁ ମଥାପାତି ପ୍ରଣାମ କରିବା। ମାତ୍ର ସମୟ ଆଜି ବଦଳି ଯାଇଛି। ପୁଅ ବୋହୂଙ୍କ ଅକଥନୀୟ ନିର୍ଯାତନାର ଶିକାର ହେଉଛନ୍ତି ଅଧିକାଂଶ ମା'। ଅବଶ୍ୟ ସମସ୍ତେ ନୁହେଁ, କିନ୍ତୁ ଆମ ସମାଜରେ ବର୍ତ୍ତମାନ ତାହା ଦେଖିବାକୁ ମିଳୁଛି। ସ୍ୱାର୍ଥାନ୍ୱେଷୀ ସ୍ୱାମୀ ସ୍ତ୍ରୀମାନଙ୍କର ଅବିଶ୍ୱସନୀୟ ଅମାପ ସ୍ନେହର ପରିଣାମ ଦେବା ବଦଳରେ ନିରୀହା ମାଆକୁ ପରିତ୍ୟକ୍ତା କରୁଛନ୍ତି। ଏକ ନିଃସଙ୍ଗ ଜୀବନ ବିତାଇ ମାଆଟି ଦୁଃଖରେ ମ୍ରିୟମାଣ ହୋଇପଡ଼ୁଛି। ଶେଷରେ ନିଜ ଭାଗ୍ୟ ଆଉ କର୍ମ ଉପରେ ଦୋଷ ଲଦି ଜରା ନିବାସକୁ ବାକି ଜୀବନ କଟାଇବାକୁ ଚାଲିଯାଉଛି। ତେଣୁ ଏହି ପବିତ୍ର ଦିବସରେ ଆସନ୍ତୁ ଆମେ ସମସ୍ତେ ବଜ୍ର ଶପଥ ନେବା ଯେ ସେଇ ପରମ ପୂଜନୀୟା, ପରମ ଅଭିବାଦନୀୟା, ବନ୍ଦନୀୟା, ଚିରପୂଜନୀୟା ମାଆର ସୁରକ୍ଷା ଓ ତାର ମାନ ସମ୍ମାନ ରକ୍ଷା ନିମନ୍ତେ ନିଜ ଜୀବନକୁ ଶେଷରେ ବାଜି ଲଗେଇବାକୁ ବି ପଛାଇବା ନାହିଁ। ମା' ଠାରୁ ବଡ଼ ଏହି ଦୁନିଆରେ କେହି ଜଣେ ବଡ଼ ନାହିଁ। ମା' ଠାରୁ ବଡ଼ ଏହି ଦୁନିଆରେ କେହି ଜଣେ ବଡ଼ ନାହିଁ। ଏ ତିନି ଭୁବନେ ତାରି ମହିମା, ସାତ ସମୁଦ୍ର ତେର ନଈ। ମାଆର ପଣତ ଆକାଶଠୁ ବଡ଼, ତା ସ୍ନେହ ଗଙ୍ଗା ପାଣି। ସେ ପାଣିକୁ ଥରେ ଦେଲେ ଛିଞ୍ଚି ଦେହେ, ଶକ୍ତି ଆସେ ମନେ ପୁଣି। ଧନ୍ୟବାଦ।